ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ଆଜି ଦେଶରେ ଚର୍ଚ୍ଚାର ବିଷୟ ହେଇଛି ୟୁସିସିକୁ ନେଇ, ଯାହାର ଅର୍ଥ ହେଉଛି ୟୁନିଫର୍ମ ସିଭିଲ୍ କୋଡ଼୍ ବା ସମାନ ନାଗରିକ ସଂହିତା। ବର୍ତ୍ତମାନ ଆପଣ ନ୍ୟୁଜ୍ ମିଡ଼ିଆ ମାଧ୍ୟମରେ ଦେଖିପାରୁଥିବେ, ବର୍ତ୍ତମାନ ଦେଶର ପ୍ରଥମ ଗୋଆର ଏଇଟା ଲାଗୁ ହେଇଯାଇଛି ଅଲରେଡ଼ି ଗୋଆରେ। ଆଉ ବାକି ଉତ୍ତରାଖଣ୍ଡ ସରକାର ମଧ୍ୟ ଲାଗୁ କରିଛନ୍ତି। ଏବେ ମଧ୍ୟ ବିଜେପି ଥିବା ଗୁଜୁରାଟରେ ମଧ୍ୟ ଲାଗୁ ହୋଇଯାଇଛି। ଆଉ ଆସନ୍ତା କିଛି ଦିନ ଭିତରେ ଦେଖିବାକୁ ପାଇବେ ଯେ ଯେତେକ ବିଜେପି ଶାସିତ ରାଜ୍ୟ ଅଛି, ସବୁଆଡ଼େ ୟୁସିସି ଲାଗୁ ହେବା ଆରମ୍ଭ ହୋଇଯିବ। ଆଉ ସୁପ୍ରିମକୋର୍ଟ ମଧ୍ୟ କେନ୍ଦ୍ର ସରକାରକୁ ବାରମ୍ବାର କହିଛି ଦେଶରେ ୟୁସିସି ଲାଗୁ କରିବା ପାଇଁକି ଯଥାଶୀଘ୍ର। ଆଉ ୟୁସିସିର ଆମ ପାଇଁ, ଦେଶ ପାଇଁ ବହୁତ ଆବଶ୍ୟକ ରହିଛି। ଯଦି ୟୁସିସି ଦେଶରେ ନ ଲାଗୁ ହେବ, ତାହେଲେ ବହୁତ ଦେଶରେ ବହୁତ ଅରାଜକତା ସୃଷ୍ଟି ହେବ। ଆଉ ଏହା ମଧ୍ୟ ସୁପ୍ରିମକୋର୍ଟ ବାରମ୍ବାର କେନ୍ଦ୍ର ସରକାରକୁ ଜଣାଇ ଦେଇଛି। ଆଉ ୟୁସିସିର ଇମ୍ପୋର୍ଟାନ୍ସ ଆମ ଦେଶର ବହୁତ ଆବଶ୍ୟକ ରହିଛି, ଯେହେତୁ ଆମ ଦେଶ ଗୋଟେ ଧର୍ମନିରପେକ୍ଷ ରାଷ୍ଟ୍ର। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏଠି ସମାନ। ତେଣୁ ଦେଶରେ ୟୁସିସି ଆବଶ୍ୟକ। ଆଉ ଆମେ ଜାଣିବାକୁ ଚାହିଁବେ ୟୁସିସି କ'ଣ? ପ୍ରଥମ କଥା, ୟୁସିସି ହେଉଛି ୟୁନିଫର୍ମ ସିଭିଲ୍ କୋଡ଼୍ ବା ଯାହାକୁ ଓଡ଼ିଆରେ ଆମେ କହିବା ସମାନ ନାଗରିକ ସଂହିତା। ଆମ ଦେଶରେ ହିନ୍ଦୁ ଅଛନ୍ତି, ଶିଖ ଅଛନ୍ତି, ଇସଲାମ ଧର୍ମ ଲୋକ ବି ଅଛନ୍ତି ଆଉ ଖ୍ରୀଷ୍ଟିଆନ ଧର୍ମ ଲୋକ ଅଛନ୍ତି। ଆମ ଦେଶରେ ପ୍ରତ୍ୟେକ ଲୋକ ବସବାସ କରୁଥିବା ସମସ୍ତଙ୍କର ଜାତିର ସମସ୍ତ ନିୟମ ସମାନ ହେବା ଦରକାର ସମସ୍ତଙ୍କ ପାଇଁକା। ଯେଉଁଠିକି ଦେଖିବାକୁ ମିଳିଛି ଆପଣ ଇସଲାମର କିଛି ଅଲଗା ନିୟମ ଅଛି, ତାଙ୍କର ସରିଆ କାନୁନ ଭଳିଆ ସେ ଲାଗୁ କରୁଛନ୍ତି। ହିନ୍ଦୁମାନଙ୍କର ନିୟମ ଅଲଗା ଅଛି ଆଉ ଖ୍ରୀଷ୍ଟିଆନମାନଙ୍କର ନିୟମ ଅଲଗା ଅଛି। କିନ୍ତୁ ଯେହେତୁ ଆପଣ ଦେଖିବାକୁ ପାଉଥିବେ, ଆମ ଦେଶ ହେଉଛି ଗୋଟେ ପରିବାର, ମାନେ ସମସ୍ତଙ୍କ ନିୟମ ସମାନ ସମାନ ହେବା ଦରକାର। ୟୁସିସି କ'ଣ କରିବ ନା ସେ ନିୟମକୁ ସମାନ କରିବାରେ ସାହାଯ୍ୟ କରିବ। ପୁରୁଷ ହୁଅନ୍ତୁ, ମହିଳା ହୁଅନ୍ତୁ, ସମସ୍ତଙ୍କ ନିୟମ ସମାନ ରହିବ। ଆଉ ରହିଲା, ଏଥିରେ କ'ଣ କରାଯିବ ନା ଏଥିରେ ମ୍ୟାରେଜ୍ ଯେଉଁ କରୁଛନ୍ତି, ମ୍ୟାରେଜକୁ ରେଜିଷ୍ଟ୍ରେସନ କରିବା ପାଇଁ ବାଧ୍ୟତାମୂଳକ କରାଯିବ। ଆପଣ ଲିଭ୍ ଇନ୍ ରିଲେସନରେ ରହୁଛନ୍ତି, ସେଇଟା ମଧ୍ୟ ରେଜିଷ୍ଟ୍ରେସନ କରାଯିବ। ତା ଛଡ଼ା ସମ୍ପତ୍ତି ଭାଗ ନେବା ନେବା ଦେବାରେ ଯେମିତି ପୁଅ ଝିଅକୁ ମାନେ ଅସମାନ କରାଯାଉଛି, ଯେମିତି ପୁଅର ଅଧିକ ଭାଗ ହେଲେ ଝିଅର କମ୍ ହେଉଛି, ସେଇଟା ବି ଜିନିଷ କିଛି କରାହେଉଛି। ଏହି ନିୟମ ଆସିବା ଦ୍ୱାରା କ'ଣ ହେବ ନା ପୁଅ ଏବଂ ଉଭୟ ମହିଳା ସେମାନଙ୍କର ସମ୍ପତ୍ତି ସମାନ ଭାବରେ ବାଣ୍ଟିକି ନେଇପାରିବେ। ଆଉ ସବୁ ଧର୍ମ ନିୟମ ପାଇଁ ଗୋଟିଏ ନିୟମ ରହିବ। ଯେହେତୁ ଆମ ଦେଶ ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର, ତେଣୁ ଆମ ଦେଶ ମଧ୍ୟରେ, ଆମ ଦେଶ ଭିତରେ ସମସ୍ତ ନିୟମ ସବୁ ସମାନ ହେବା ଦରକାର। ଆଉ ଆଜି ପର୍ଯ୍ୟନ୍ତ ଦେଖିବାକୁ ମିଳୁଥିବ ଯେଉଁଟାକି ୟୁସିସି ଲାଗୁ ହେଇନି, ଯେଉଁଟାକି ସୁପ୍ରିମକୋର୍ଟ ବାରମ୍ବାର ମଧ୍ୟ କେନ୍ଦ୍ର ସରକାରକୁ କହିସାରିଛି ୟୁସିସି ଲାଗୁ କରିବା ପାଇଁକା। ଆଉ ଏବେ ଦେଖୁଥିବେ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଅଲରେଡ଼ି ୟୁସିସି ଲାଗୁ ହେଇଗଲାଣି। ଅଲରେଡ଼ି ଗୋଆରେ ଲାଗୁ ହେଇଯାଇଛି କେବେଠାରୁ। ବର୍ତ୍ତମାନ ଲାଗୁ ହେବ କେଉଁଥିରେ ନା ଅଲରେଡ଼ି ଗୁଜୁରାଟରେ ଲାଗୁ ହେଇଯିବ, ଉତ୍ତରାଖଣ୍ଡ ଲାଗୁ ହେଇଯିବ। ଆଉ ନ୍ୟୁଜ୍ ମଧ୍ୟ ଦେଖିବାକୁ ମିଳୁଛି ଯେ ଆସାମର ଲାଗୁ ହେବାକୁ ଯାଉଛି। ତେଣୁ ଏଇ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ବା ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ କହିବାକୁ ଚାହିଁବି ଯେ ଆମ ରାଜ୍ୟ ଓଡ଼ିଶାରେ ଯଥାଶୀଘ୍ର ୟୁସିସି ଆଣିବାକୁ ଇଚ୍ଛା ପ୍ରକାଶ କରନ୍ତୁ ଏବଂ ୟୁସିସିକୁ ଯଥାଶୀଘ୍ର ଅଣାଯାଉ। ଆମ ଓଡ଼ିଶାରେ ୟୁସିସିର ଆବଶ୍ୟକ ରହିଛି ଓ ଦେଶର ମଧ୍ୟ ଆବଶ୍ୟକ ରହିଛି। ତେଣୁ ମୁଁ ଏଇ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ କହିବାକୁ ଚାହିଁବି ଯେ ଦେଶରେ ଯଥାଶୀଘ୍ର ୟୁସିସିର ଆବଶ୍ୟକତା ରହିଛି। ତେଣୁ ୟୁସିସି କେନ୍ଦ୍ର ସରକାର ୟୁସିସିକୁ ଯଥାଶୀଘ୍ର ଆଣନ୍ତୁ, କାରଣ ଆମ ଦେଶରେ ମାନେ ଆଗକୁ ବହୁତ ଅରାଜକତା ସୃଷ୍ଟି ହେବ। କାରଣ ଏଠି ଦେଖନ୍ତୁ, ଇସଲାମ ଧର୍ମର ଅଛି ବାରମ୍ବାର ବହୁ ବିବାହ ପ୍ରଥା, ବହୁ ସନ୍ତାନ ପ୍ରଥା। ସେମାନେ ଟିକେ ଟିକେ କଥାରେ ତାଙ୍କ ନିଜ ଧର୍ମପତ୍ନୀକୁ ତଲାକ ତଲାକ ଦେଇ ଦେଉଛନ୍ତି, ବାରମ୍ବାର ମ୍ୟାରେଜ୍ କରୁଛନ୍ତି। ବହୁତ ପ୍ରକାର ଡିଷ୍ଟର୍ବାନ୍ସ ହେଉଛି, ଯେଉଁଟାକି ଖ୍ରୀଷ୍ଟିଆନ ମାନଙ୍କୁ ସେ ଜିନିଷ ଦେଖିବାକୁ ମିଳୁଛି। ତେଣୁ ଏହି ନିୟମ ଆସିବା ଦ୍ୱାରା ପର୍ଟିକୁଲାର ସମସ୍ତ ରେଜିଷ୍ଟ୍ରେସନ ହେଇଯିବ ଆଉ ଗଭର୍ଣ୍ଣମେଣ୍ଟ ସବୁ ଡାଟା ଗଭର୍ଣ୍ଣମେଣ୍ଟ ଅଣ୍ଡର ରହିବ ଆଉ ନିୟମ ମଧ୍ୟ ସମସ୍ତଙ୍କର ସମାନ ହୋଇ ରହିବ। ଆଉ ଆମ ଦେଶର ୟୁସିସି ନିହାତି ହେବା ମଧ୍ୟ ଆବଶ୍ୟକ। ଆଉ ଏଇଟା ସ୍ୱାଧୀନତା ହେବା ପରଠାରୁ ମାନେ ଲାଗୁ ହେଇଯିବା ଦରକାର, ଯେଉଁଟାକି ଆଜି ପର୍ଯ୍ୟନ୍ତ କୌଣସି ସରକାର କରିନାହାନ୍ତି। ଆଉ ମୋତେ ଲାଗୁଛି ବିଜେପି ସରକାର ଆସିବାଠୁ ନିଶ୍ଚିତ ଭାବେ ସେ କରି ଦେଖେଇବ। ଯେମିତିକି ବିଜେପି ଆସିବାଠୁ ଜାମ୍ମୁ କାଶ୍ମୀର 370 ଧାରା ଉଠେଇଛି ଆଉ ଯେମିତି ନୋଟବନ୍ଦୀ ଭଳି ବହୁତ ବଡ଼ ଭଲ ପଦକ୍ଷେପ ନିଆଯାଇଛି, ସେଇଭଳି ଦେଶରେ ମଧ୍ୟ ୟୁସିସି ଆଗକୁ ଲାଗୁ ହେବ। ଆଉ ଦେଖିବାକୁ ମିଳୁଥିବ, ବିଜେପି ମଧ୍ୟ ଆସିବା ପରେ ତିନି ତଲାକ ମଧ୍ୟ ଉଠେଇ ଦେଇଥିଲା, ସେମିତି ୟୁସିସିକି ମଧ୍ୟ ଦେଶରେ ଲାଗୁ କରିବ। ତେଣୁ ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ କହିବାକୁ ଚାହିଁବି ଯେ ମୋର ଏଇ ଭିଡ଼ିଓଟିକୁ ବହୁଳ ପରିମାଣରେ ଲାଇକ୍ ଓ ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁ ଏଇ ମୋର ଏଇ ଖବର, ଏଇ ନ୍ୟୁଜ୍ଟାକି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ନିକଟରେ ପହଞ୍ଚାଇ ଦିଅନ୍ତୁ। ଆଉ ଓଡ଼ିଶାର ସମସ୍ତ ପାଖରେ ପହଞ୍ଚାଇ ଦିଅନ୍ତୁ ଏବଂ ଦେଶର ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚିବା ଦରକାର, ଯେମିତି ସମସ୍ତେ ୟୁସିସି ପାଇଁ ସଚେତନ ହେବେ। ଜୟ ଜଗନ୍ନାଥ ସାଙ୍ଗମାନେ, ଧନ୍ୟବାଦ।